ନମସ୍କାର। ଆସନ୍ତୁ ଆଜି ମେମୋରି ଲସ୍ ଉପରେ ହୋମିଓପାଥି ଚିକିତ୍ସାର ଆଲୋଚନା କରିବା। ପିଲା, ମଧ୍ୟବୟସ୍କ ବା ପ୍ରାପ୍ତ ବୟସ୍କ ପୁରୁଷ ଏବଂ ମହିଳାମାନଙ୍କର ଯଦି ଭୁଲାପଣ ହେଉଛି, ପାଠ ମନେ ରହୁନି ଆଉ କିଛି କାମ ମନେ ରହୁନି, ତେବେ ବ୍ରାହ୍ମୀ କୋପାକ୍ୟୁ ଅଧା କପ୍ ନଖ ଉଷୁମ ପାଣିରେ 15 ଟୋପା ଲେଖା ଖାଲି ପେଟରେ ଦିନକୁ 2 ଥର ଖାଆନ୍ତୁ। ଅଧିକ ମେମୋରି ଲସ୍ ଥିଲେ ଏହି ଔଷଧକୁ 3 ଥର ନେଇପାରିବେ। ଧନ୍ୟବାଦ। ଧ୍ୟାନ ଦେବେ, ଯେକୌଣସି ଔଷଧ ସେବନ କରିବା ପୂର୍ବରୁ ଜଣେ ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶ ନେବା ଅତ୍ୟନ୍ତ ଜରୁରୀ। ଧନ୍ୟବାଦ। ଏହି ଔଷଧକୁ ସେବନ କରି ସୁସ୍ଥ ହେଉଥିବା ଜଣେ ରୋଗୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ତମ ନାଁ କ'ଣ? ଅଜୟ କୁମାର ପରିଡ଼ା। ଆଚ୍ଛା, ଦେହ ପା କେତେବେଳେ ଖରାପ ହୁଏ? ଆଜ୍ଞା। ଖରାପ ହେଲେ କେଉଁ ମେଡ଼ିସିନ ଖାଅ? ହୋମିଓପାଥିକ। ହୋମିଓପାଥି ଖାଉଛ। ହୋମିଓପାଥିରୁ ଏମିତି କ'ଣ ଫାଇଦା ପାଇଛ, ଯାହାଫଳରେ ତମେ ହୋମିଓପାଥି ମେଡ଼ିସିନ ଖାଅ ବୋଲି ସବୁବେଳେ କହୁଛ? ମୋ ପୁଅର ପାଠ ପଢ଼ା ମେମୋରି ଟିକେ କମ୍ ଥିଲା। ସେ ହୋମିଓପାଥିକ ଔଷଧ ଖାଇବାରୁ ପଢ଼ାପଢ଼ି କରିପାରୁଛି ବି, ଭଲ ମାଇଣ୍ଡ ରହୁଛି ତାର। କେଉଁଠୁ ଖାଉଥିଲ? ମ୍ୟାଡ଼ାମ୍, ଡକ୍ଟର ଅଭିଷେକ ଦାସଙ୍କ ନେଇଥିଲି ମେଡ଼ିସିନ। ଡକ୍ଟର ଅଭିଷେକ ମେମୋରି ଲସ୍ ପାଇଁ ପୁଅକୁ କ'ଣ ଔଷଧ ଦେଇଥିଲେ, ତମର ମନେ ଅଛି? ଆଜ୍ଞା। କ'ଣ ଦେଇଥିଲେ? ବ୍ରାହ୍ମୀ। ସେ ମେଡ଼ିସିନ ଖାଇକି ପୁଅର କ'ଣ ଫାଇଦା ହେଲା? ତାର ମେମୋରି ଶକ୍ତି ସବୁ ଖାଇଲା ପରେ ତାର ପାଠପଢ଼ା ବି ମନେ ରହୁଛି, ଭଲ ପାଠ ପଢ଼ୁଛି ଏବଂ ଭଲ ବି ଦୃଷ୍ଟି ତାକୁ। ହଉ ହଉ, ଧନ୍ୟବାଦ।